ଗତ 10 ତାରିଖରେ ଚନ୍ଦ୍ରଗିରି ଗ୍ରାମର ସନ୍ତୋଷ ମହାପାତ୍ର ନାମକ ବ୍ୟକ୍ତି ଛେଲାଗଡ଼ ଅଭିମୁଖେ ପ୍ରତିଦିନ ଭଳି ରୂପା ଅଳଙ୍କାର ବିକ୍ରି କରିବା ପାଇଁ ଯାଉଥିବା ବେଳେ ସକାଳ ପ୍ରାୟ 7 ସମୟରେ ହଠାତ୍ ଗଡ଼ର ଗ୍ରାମର ନିକଟରେ 2 ଦୁର୍ବୃତ୍ତ ଆସି ସନ୍ତୋଷଙ୍କ ମୁହଁରେ କଳାକନା ବାନ୍ଧି ମାଡ଼ ମାରିବା ସହ ରୂପା ପେଡ଼ି, ମୋବାଇଲ୍ ଏବଂ ବାଇକ୍ ଚାବି ଛଡ଼ାଇ ନେଇଯାଇଥିଲେ। ଏନେଇ ସନ୍ତୋଷ ରା ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଛକମାନଙ୍କର ଥିବା ସିସିଟିଭି ଫୁଟେଜ୍ ଚେକ୍ କରି 2 ଅଭିଯୁକ୍ତଙ୍କୁ ଗଞ୍ଜାମ ଜିଲ୍ଲାଠାରେ ଗିରଫ କରିଛନ୍ତି ଏବଂ ଲୁଟ୍ ହୋଇଥିବା 5 କେଜି ରୂପା ଏବଂ ଗୋଟିଏ ମୋବାଇଲ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲାର ଏ ରବି ଏବଂ ଯାଜପୁର ଜିଲ୍ଲାର ଏ ଅଜିତ ବୋଲି ଜଣାପଡ଼ିଛି। ଏନେଇ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ରା ଉଦୟଗିରି ପୋଲିସ 5 କେଜି ରୂପା ଅଳଙ୍କାର ସନ୍ତୋଷଙ୍କୁ ପ୍ରଦାନ କରିଛନ୍ତି ଏବଂ ରୂପା ଅଳଙ୍କାର ଫେରି ପାଇବା ପରେ ସନ୍ତୋଷ ରା ଉଦୟଗିରି ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଘଟଣା ଘଟିଥିଲା କେମିତି? ବୁଧବାର ଦିନ କିଏ ନେଲା କ'ଣ କେମିତି ଜାଣିଲ ତୁମେ? ସାର୍ ଯାଇଥିଲି ସାର୍ କିଛି ଏକ୍ସନ୍ ନିଅନ୍ତୁ। ମୁଁ ମଧ୍ୟ ବ୍ୟବସାୟ ଆରମ୍ଭ କରିକି ମୁଁ 2 ବର୍ଷ ହେଲା ସାର୍ ମୁଁ ବି ନଥିଲି ଆପଣଙ୍କର ଗରିବ ଥିଲା କହିଲି ଆଉ ଯାହା କିଛି ଏକ୍ସନ୍ ନେବାକୁ ଥିଲା ସାର୍। ଆଜି କ'ଣ ହେଲା? ଆଜି ପୋଲିସ ଗିରଫ କରିଥିଲି। ଆଜି ପୋଲିସ ଆଣିକି କ'ଣ ଦେଖେଇକି ନେଲେ ତୁମେ? ମୋତେ ଯାହାକି ମୋତେ କଳାକନା ସାର ପକେଇକି 3 ବାଇକ୍ ସାରୁ ଇଆଡ଼େ ଗୋଟେ ଇଆଡ଼େ ଗୋଟେ ଆଗ ଗୋଟେ ରଖିକି ସାରୁ ଛୁଆଙ୍କୁ ଟିକେ ଦେଖେଇକି ମୋତେ ଆଟାକ୍ କରିକି ଫେରିକି କାଟିକି ନେଲେ ସାର୍। ମୁଁ ଆହୁରି କହିଲି ମୋବାଇଲଟା ହେଲେ ଦେଇକି ସାର୍ ଗଲାକୁ ଠିଆଲା ତୁ ବି ମାରିକି ଯାଇଛନ୍ତି ସାର୍। ଜବରଦସ୍ତିରେ ବାଡ଼ିକି ଆକ୍ଚୁଆଲି 5 କେଜି ସୁନା ଚୋରି ହେଇଥିଲା। ତାପରେ IIC କା ଏକ୍ସପିରିଏନ୍ସ ଜଣା ପଡ଼ିଲା କି ମଡ଼ସ ଅପ୍ରେଣ୍ଟିସ୍ କି ସେ ଏଇଟାରେ କ୍ରିମିନାଲ ନୁହେଁ, ଗଞ୍ଜାମର କ୍ରିମିନାଲ। ତାପରେ ତାର ସୋର୍ସେସ୍କୁ ପୁରା ଆକ୍ଟିଭେଟ୍ କରେଇଥିଲୁ ଅର୍ ତା ଜାଗା କା IIC ଅର୍ ଷ୍ଟାଫ୍କୁ ବି ଆମେ ସବୁ ଭିଜୁଆଲ୍ସ ଯେଉଁ CCTV ସେ ମିଳିଥିଲା ସେ ସବୁ ସେୟାର କରିଥିଲୁ। ତାପରେ ଯେଉଁ କ୍ଲୁଜ୍ ମିଳିଲା ଅନୁସାରେ IIC ଅର୍ ଟିମ୍ 2 ଦିନ ପୂର୍ବରୁ ଗଞ୍ଜାମ ଯାଇଥିଲୁ କୋଟିନାଡ଼ା PS ଏରିଆରେ ଅର୍ ଇସ୍ମେ ଯେଉଁ ଇନଭଲ୍ଭ ଥିଲା 2ଟା ଆକ୍ୟୁଜ୍ଡ ଆଉଲ ରାବି ଅର୍ ଆଉଲ ଅଜିତ ଦୋନଙ୍କୁ ଗିରଫ କରିଥିଲୁ। ତାର ପଲ୍ସର ବାଇକ୍ ରିକଭରି ହେଇଗଲା ଅର୍ ଯେଉଁଟା ଚୋରି ଜିନିଷଟା 5 କେଜି ରୂପା ପୁରା ଇଣ୍ଟାକ୍ଟ ରିକଭରି କରିଥିଲୁ। ଇଟ୍ ଇଜ୍ ଆରାଉଣ୍ଡ 2.5 ଲାକ୍ସ ରୂପା ଅଛି ସେଥିରୁ ଅର୍ ଏଣ୍ଟାୟାର ଟିମ୍ 2 ଦିନ ପାଖାପାଖି ହାର୍ଡ଼ୱାର୍କ କରିକି ରିକଭରି କରିକି ଆସୁ। ସେମାନେ ଏଇଟାରେ ଗୋଟେ ଆମର ଗଜପତିରେ ଗୋଟେ କେସ୍ରେ ହିଁ ଇନଭଲ୍ଭ ଅଛନ୍ତି। ନାହିଁ ନାହିଁ ଶୁଣିବାକୁ ମିଳିଥିଲା ଯେ ସେ 6 ଜଣ ଦୁର୍ବୃତ୍ତ ଆସିଥିଲେ ତ 2 ଜଣଙ୍କୁ ଧରାଯାଇଛି ଆଉ 4 ଜଣଙ୍କ ବିଷୟରେ କିଛି ସୂଚନା ପାଇଛି? ନାଇଁ କମ୍ପ୍ଲେନ୍ 4 ଜଣ ବାବରେ କହିଥିଲୁ ଆକ୍ଚୁଆଲି ଇନିସିଆଲି କିନ୍ତୁ ଏବେ ବର୍ତ୍ତମାନ ଯେତିକି ଜିନିଷ ଚୋରି ହେଇଗଲା ଆମକୁ 2 ଲୋକଙ୍କ ପାଖରେ ହିଁ ମିଳିଲା
ସେମାନଙ୍କର ଏବେ ଇଣ୍ଟ୍ରୋଗେସନ୍ ସବୁ ଚାଲିଛି। ଫର୍ଦର ତଦନ୍ତରେ ଆମକୁ ଜଣା ପଡ଼ିବ କି ଅର୍ ଦୁଇ ଲୋକ କିଏ ଥିଲା ଅର୍ କିଏ ସପୋର୍ଟ କରିଥିଲୁ। ବେସିକାଲି ସ୍ନାଚିଂ ଏଇ ଦୁଇ ଲୋକ ହିଁ ରବରି କରିଥିଲୁ, ଦୁସରା ଦୁଇ ଲୋକ ଟିକେ ଡିଷ୍ଟାନ୍ସରେ ଥିଲା ବୋଲି କମ୍ପ୍ଲେନ୍ ବି କହୁଛନ୍ତି। ତ ଆକ୍ଚୁଆଲି ଇନଭଲ୍ଭ ଥିଲା ୟା ଦୁସରା କିଛି ଲୋକ ୟା ନେଇ ଲୋକାଲ ସପୋର୍ଟ ଥିଲା ୟା ବାହାର କାହାକୁ ଥିଲା, ଏସବୁ ତଦନ୍ତ ଚାଲିବା ଟାଇମ୍ରେ ବି ଆମକୁ ଜଣା ପଡ଼ିବ। ଗୋଟେ ଆନ୍ଧ୍ର ସାଇଡ଼ ଦୁଇ ଲୋକଙ୍କୁ ବି ସସ୍ପେକ୍ଟ କରୁଛନ୍ତି। ଆକ୍ଚୁଆଲି ଆମେ ତଦନ୍ତ କରିବାକୁ ପଡ଼ିବ, ଦୁସରା ଗୋଟେ ଅନ୍ୟ ଲୋକ ଥିଲା या यही लोग ही थिला, हमें तदंत करिबो तो ही जाना पड़ी। ये लोग का फोन कॉल सब हमें एग्जामिनेशन करूचन दी कि और दुई लोगों के साथ से तीनों वर्तम कंडक्टर थिला या कुछ नहीं थिला। बहुत कम समय कुछ केस को हल करिबारे राव देवी पुलिस इज अनदर माइलस्टोन वो टेक में सुना इटा बहुत कम समय भीतर मानना को कैसे रिपीट कर दिए है 7 दिन भीतर देवी पुलिस का काम से रहता है। IIC ଲିଡରସିପ୍ ଅଫ୍ IIC ରିମାର୍କେବଲ୍ ଅଛି। ସେଥିପାଇଁ ୱିଦାଉଟ୍ ଏନି ହେସିଟେସନ୍ ସେ ଫାର୍ଷ୍ଟରେ ହିଁ ଫାର୍ଷ୍ଟ ଅଫ୍ ଅଲ୍ ଉସ୍କା ଗଟ୍ ଫିଲିଂ ଆସିଲା କି ଇଏ ଗ୍ୟାଙ୍ଗ ଥିବ ବୋଲକର ଫାର୍ଷ୍ଟ ସେକେଣ୍ଡ ଯେଉଁ ହାର୍ଡ଼ୱାର୍କ ଯେଉଁ ଲାଷ୍ଟ ଦୁଇ ଦିନ କରିଲୁ ତାର ଆର୍ ତାର ଟିମ୍ ତାର ଲିଡରସିପ୍ରେ ବହୁତ ପ୍ରଶଂସନୀୟ ଅଛି। ମୁଁ ବି ଆଶା କରୁଛି ଆଉ ପ୍ରାର୍ଥନା କରୁଛି କି ସେ ବାବିରେ ବି ଏମିତି ଡିଟେକ୍ସନ୍ସ ଇଭେନ୍ ତା ସହିତ ଗଞ୍ଜା ଡିଟେକ୍ସନ୍ସ ବି ବାଲରେ ହେଉଛନ୍ତି। ଇଭେନ୍ ଏଷ୍ଟେଡ଼େ 40 କେଜିକା ଗୋଟେ ଗଞ୍ଜା ବି ଡିଟେକ୍ଟ କରିଥିଲୁ। ତ ଇଏ ଲିଡରସିପ୍ରେ ବହୁତ ଅଧିକ ଡିଟେକ୍ସନ୍ସ ହେଉଛନ୍ତି ବାଲ କଥା, ଆଣ୍ଡ ଡେଫିନେଟଲି ଇଏ ଲିଡରସିପ୍ ଅର୍ କଣ୍ଟିନ୍ୟୁ କରିବ। ଗଜପତିରୁ ତ୍ରିପତି ବିଶ୍ୱ ରତ୍ନଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।